ଜାଣିଛି ତୁ କଣ କହିବୁ କିନ୍ତୁ ତୋ ପାଖକୁ ଯିବିନି ରେ। ମୁଁ କହିବି ତତେ କଣ ତୁ ମତେ କହିବୁ ତୁ ମୋର କାମଟା କରିଦେ ବୋଲି ଆଉ କି କହିବୁ ରେ? ହଁ ମୁଁ ସେଇଆ କହିବି ତୁ ଜାଣିଥିଲୁ କି ତତେ ମୋ ସିକ୍ରେଟ କଥା ମାନେ ଆଇ ଲଭ ତାପରେ କ୍ୟୁଟ କହିବି ରେ। ତୁ ଏତେ ବଡ଼ କଥାଟେ କହିଦେଲୁ। ଆରେ ଓହୋ କହିଲେ ମୁଣ୍ଡା ଝାଳ ମାରିଲା ରେ। ତୁ ଯଦି କହିବାର ଅଛି ତାହେଲେ ଭଲ କହୁନୁ କିରା ପାଇଁ? ମୁଁ ବି ସେମିତି କହିବି ମୁଁ ତୁମକୁ ଭଲ ପାଏ। ହେଲୋ କାନ୍ଦେ ତତେ ସେଇଟା ପ୍ରାଙ୍କ କରିଦେଲି ଲୋ। ତୁ ଏମିତି କାନ୍ଦିଲେ ହବ ତ ଲୁହ ଟିକେ ପୋଛି ଦେ। ପୋଛ ଲୋ ତ ଲୁହକୁ ପୋଛ ଲୋ ପୋଛ। ନାଇଁ ବେ ମୁଁ